Hello everyone, welcome to Sangita Education. तो आज ये वीडियो आम 9th क्लास इंग्लिश बुक नॉन डिटेल्ड टेक्स्ट जोटा अच्छी द ट्रंक ऑफ गणेश ता विषय डिस्कसन करवा। यार पूर्व वीडियो आम पार्ट 1 विषय जहाँ सब था डिस्कसन करदे जो मैंने भी देखी ना चैनल प्लेलिस्ट जाकि देखिपारे। आज आम पार्ट 2 विषय डिस्कसन करवा। वीडियो को स्टार्ट करने पूर्व वीडियो को समस्ते लाइक करी चैनल को सब्सक्राइब करी पाखे बेल आइकन को प्रेस करी ऑल क्लिक कर रखा जमार भूलु। चलते डेली वीडियो को स्टार्ट करवा। The 61-year-old Govinda had a large family to support. तो गोविंदा जी की थिला मूर्ति तैयारी करे 61 वर्ष ताकू हेतिला 61 वर्षीय गोविंद कांधरे गोटे बड़ परिवार चलैबार दायित्व पड़िथिला। This included as a son who had wife and 2 children. He had turned out to be an irresponsible drifter who spent his days away from the house fishing idli, thrive and craft in the Mahanadi. So this included a son who had a wife and 2 children. तो एथिरे तार कौन करता तार तार गोटे बड़ परिवार चलैबार दायित्व थिला गोविंदा उपरे एवं एथिरे तार गोटे बड़ पु थिला एवं तार दुईटी चिल्ड्रेन थिले दुईटी पिला थिले। ही हैड turned out to be an irresponsible drifter who spent his days away from the house fishing idli for time and crab in the Mahanadi. एवं हेले बड़ पु जणे दायित्वहीन जाजापर सदृश थिला जे कि अधिकांश दिन बाहर बुली बुली कौन करता महानदी माछ धरबार अलसुआ जीवन बिताउथिला। तापर कौन है The second son had been taken in as an apprentice in a paper mill. तो गोविंदर द्वितीय पु जे कि गोटे कागज कल नुआक काम करथिला। The second son had been taken in as an apprentice in a paper mill. There remained only the youngest, a mere 13-year-old. तो शेष रहा तार सान पुओ शेष तार सान पुओ जी रहा तार बयस मात्र 13 वर्ष थिला। Out of the 3 he alone showed promise of taking up the ancestral profession, thus restoring a measure of calm to the father's mind. तीन पुओं भितर केवल जी सान पु था सी बापा मानसिक उद्वेग को किसी परिमाण में शांति प्रदान करने पूर्वक परिवार कौलिक वृत्ति को आपणई मन मन शपथ नहीं। In all these years, this experience of his was a new one, a feeling of being alone in a ravenous darkness. तो सब वर्ष मानक एभली अनुभूति जो बारंबार मूर्तिर शुंड भांगार जो अनुभूतिटा कविता नुआ थिला एवं कौन है ना पिलुआ बोबाई काल रात्र जो निसंगतार एक अनुभूति भली एवं all his thinking brought Govinda to the inescapable conclusion that there was an element of the supernatural in the mysterious breaking of the image. तो निजर समस्त चिंता और भावना को गोविंद कौन कला ना यही सिद्धांत शेष कथार पहुँचला जे सिद्धांतर जे मूर्ति जो गणेशंकर रहस्यमय भांगा पछरे शुंड जो भांगा पछरे निश्चय कौन अलौकिक शक्ति रही कौन अलौकिक शक्तिर हाथ अच्छी। बट व्हाट हैड ही डन टू डिजर्व दिस किंतु एभली घटबार तार कौन भूल थिला। His life was ordered, destined. So where could he have gone wrong? तो तार जीवन तो श्रृंखलित संचत तेणु केउठारे भूल रही था पारे। True that a subtle change had come about in the designing of the clay figures in the eyes, catching new apparel, and in the shades of luminous paint he was using these days. तो हाँ यह सत थिला जे माटीर मूर्ति गुड़िकर तैयारीर जो शैली से गुड़ नूतन वस्त्र पिंधाइबा आखि झलसाई देउथिबा जो परिधान कराइबारे से गुड़िकर उज्जवल रंग लेपन करिबारे एक जटिल और विचित्र परिवर्तन घटिथिला।
but he had not gone about making the change on his own. କିନ୍ତୁ ନିଜ ଇଚ୍ଛାରେ ସେ ମୂର୍ତ୍ତିଗୁଡ଼ିକର ରୂପରେଖ ବଦଳାଇ ନାହିଁ। କିନ୍ତୁ ନିଜ ଇଚ୍ଛାରେ ସେ ମୂର୍ତ୍ତିଗୁଡ଼ିକର ରୂପରେଖକୁ ବଦଳାଇ ନାହିଁ। ଗୋବିନ୍ଦ ଭାବିଲା, they had wanted their gods to be more in true with the times gradually. Therefore, he had endowed the goodness with slim and covered bodies. ବରଂ ସମୟ ସହିତ କ'ଣ ହେଇଛି? ବରଂ ସମୟ ସହିତ ତାଳ ଦେଇ ଲୋକମାନେ ଚାହୁଁଥିବା ଯେଉଁ ମୂର୍ତ୍ତିଗୁଡ଼ିକର କଳେବର ପରିବର୍ତ୍ତନ କରିବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଥିଲା। ତେଣୁ ସମୟ କ୍ରମେ ଗୋବିନ୍ଦା ଦେବାଦେବୀ ପ୍ରତିମା ଗୁଡ଼ିକର ଶରୀରକୁ ପତଳା ଓ ବକ୍ର କରିଦେଇଥିଲା। But there was nothing flashy about this image of Ganesh he was at work on. Then why should this happen now? କିନ୍ତୁ ଏବେ ସେ ତିଆରି କରୁଥିବା ଗଣେଶ ମୂର୍ତ୍ତିରେ ସେଭଳି କିଛି ଆକର୍ଷଣୀୟ ଅସ୍ୱାଭାବିକତା ନଥିଲା। ତାହେଲେ ଏଭଳି ଘଟୁଛି କାହିଁକି? Or was it because the price of 250 rupees he had asked for was a large and unreasonable sum for a 6 foot high image of Ganesha? ତ ଗୋଟିଏ 6 ଫୁଟ ଉଚ୍ଚ ଗଣେଶର ମୂର୍ତ୍ତି ପାଇଁକି 250 ଟଙ୍କା 250 rupees 250 ଟଙ୍କା ଭଳି ଏକ ଚଢ଼ା ଏବଂ ଅହେତୁକ ମୂଲ୍ୟ ଦାବି କରିବାଟା କ'ଣ ଏହାର କାରଣ ଥିଲା କି? He saw his youngest son Ranju come into the workroom and stare at the unfinished Ganesha. Here it happened again. The boy mumbled bitterly and flinched at the pain he saw in the old man's eyes. तो कौन है? He saw his youngest son Ranju come into the workroom. तो से ଏତିକି ବେଳେ ସେ ନିଜର ଯେଉଁ ସାନ ପୁଅ ଥିଲା ରଞ୍ଜୁ ତାକୁ ମୂର୍ତ୍ତି ତିଆରି ଘର ଭିତରକୁ ପଶିବାର ଏବଂ ସେ ରଞ୍ଜୁ ଅସମାପ୍ତ ଯେଉଁ ଗଣେଶ ଥିଲା ଅନଫିନିଶ୍ଡ ଗଣେଶ ଥିଲା ତା ମୂର୍ତ୍ତିକୁ ବଡ଼ ଆଖିରେ ଅପଲକ ଭାବରେ ଚାହିଁବାର ସେ ଲକ୍ଷ୍ୟ କଲା। ଏବଂ ସେଠାରେ ଇଟ୍ସ ହାପେଣ୍ଡ ଅଗେନ୍ ଏବଂ ସେଠାରେ ଶୁଣ୍ଡଠାରେ ପୁଣି ଏଭଳି ହେଲା। ତ ରଞ୍ଜୁ ତିକ୍ତତାର ସହିତ ଅସ୍ପଷ୍ଟ ଭାବରେ କହିଲା ଏବଂ ତାର ଯେଉଁ ବୃଦ୍ଧ ବାପାଙ୍କ ଆଖିରେ ଯନ୍ତ୍ରଣାର ସ୍ଥିତିକୁ ଅନୁଭବ କରି ସେ ଟିକେ ପଛକୁ ହଟିଗଲା। The image stood incomplete to one side of the room facing the grilled window set into the northern wall. ତ ମୂର୍ତ୍ତି ତିଆରିର ଘର ଯେଉଁ ଥିଲା ଘରର ଉତ୍ତର ପଟ କାନ୍ଥରୁ ଲାଗି କରି ଥିବା ଯେଉଁ ଲୁହାର ଝରକାକୁ ମୁହାଁଇ ଗଣେଶ ମୂର୍ତ୍ତିଟି ଅସମାପ୍ତ ଅବସ୍ଥାରେ ଗୋଟିଏ ପଟକୁ ଠିଆ ହୋଇ ରହିଥିଲା। Cracks had started appearing at several places where the clay had dried. କ'ଣ ହେଇଛି ନା ମୂର୍ତ୍ତିର ଶରୀର ଯେଉଁଠାରେ ମାଟି ଶୁଖି ଯାଇଥିଲା ସେଠାରେ ସବୁ ଅନେକ ସ୍ଥାନରେ ଫଟା ଅଂଶ ଗୁଡ଼ିକ ବାହାରକୁ ଆସିଯାଇଥିଲା। The straw skeleton of the image showed its forks through the mud where the trunk had torn. ତ ଯେଉଁଠାରେ ଶୁଣ୍ଢଟି ଭାଙ୍ଗି ଯାଇଥିଲା ସେଠାରେ ମାଟି ଦେଇ ମୂର୍ତ୍ତି ଯେଉଁ ନଡ଼ା ଅଛି ତାର କଙ୍କାଳ ତେଣ୍ଟା ସବୁ ଭଳି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ କ'ଣ ଦେଖିବା Quickly Ranju cleared the debris surrounding the image. ତ ରାଞ୍ଜୁ କ'ଣ କଲା ଗଣେଶ ମୂର୍ତ୍ତିର ଚାରିପଟେ ଏଣେ ତେଣେ ଯେଉଁ ସବୁ ପଡ଼ିଥିବା ଖଣ୍ଡ ସବୁ ବାହାର କରି ଜାଗାଟିକୁ ରଞ୍ଜୁ ସଫା କଲା। He brought a fresh mass of clay and placed it before his father to knead. ତାପରେ ସେ ତଟକା ମାଟିରୁ ଗୋଟିଏ ଟେଳା ଆଣିଲା ଓ ଏହାକୁ ଭଲ କରି ଦଳିବା ପାଇଁ ବାପାଙ୍କ ଆଗରେ ରଖିଲା। ଗୋବିନ୍ଦା looked closely at his son. ଗୋବିନ୍ଦା ନିଜର ପୁଅ ଆଡ଼କୁ ଗୋଟିଏ ଦୃଷ୍ଟିରେ ଚାହିଁଲା। No, there was no trace of ridicule evident on the young face. No harshness of youth. Merely a mute acceptance of the moment. His glance turned to the image again. So, ନା ଏବେ ପୁଅର ମୁହଁରେ ପରିହାସର ଛାପ ନଥିଲା କି ତା ପୁଅର ମୁହଁରେ ପରିହାସର ଛାପ ନଥିଲା। ଥିଲା କିଭଳି ସେଇ ମୂର୍ତ୍ତିଟିକୁ
ନିର୍ବିଚାରରେ ଗ୍ରହଣ କରିନେବାର କାର୍ଯ୍ୟ। ତ କ'ଣ ହେଲା ନା ପୁଣି ରଞ୍ଜୁ କ୍ଷଣକ ଚାହାଣି ଗଣେଶ ମୂର୍ତ୍ତି ଉପରେ ପଡ଼ିଲା। His glance turned to the image again. ରଞ୍ଜୁ ପୁଣି ସେ ମୂର୍ତ୍ତି ଆଡ଼ିକୁ ଚାହିଁଲା। And before he realized what he was doing, his hands were once again kneading the clay warmly and professionally. ଏବଂ ସେ ଗୋବିନ୍ଦ ନିଜ କ'ଣ କରୁଛି ତା ବୁଝିବା ପୂର୍ବରୁ ତା ହାତ ପୁଣି ଥରେ ଗଦା ହୋଇଥିବା ମାଟି ଚକୁଡ଼ୁଥିଲା ଏବଂ ସେ ଯତ୍ନଶୀଳତାର ସହିତ ଭାଙ୍ଗିଥିବା ସୁନ୍ଦରଟିକୁ ଠିକ୍ ଭାବରେ ଯୋଡ଼ିଲା। So and before he realized what he was doing, ତ ଗୋବିନ୍ଦା ନିଜେ କ'ଣ କରୁଛି ତା ବୁଝିବା ପୂର୍ବରୁ his hands were once again kneading the clay warmly professionally, making it into the right thickness as he began carefully filling the tear. ତ ଗୋବିନ୍ଦା ଯିଏକି ନିଜେ କ'ଣ କରୁଛି ତା ବୁଝିବା ପୂର୍ବରୁ ତା ହାତ ପୁଣି ଥରେ କ'ଣ କଲା ନା ଗଦା ହୋଇଥିବା ମାଟି ଚକୁଡ଼ୁଥିଲା, ଠିକ୍ ସେଇଭଳି ନିଜର ଲୌକିକ ବୃତ୍ତିକୁ ଚାଲୁ ରଖିଥିଲା ବେଳେ ଏବଂ ସେ ଯତ୍ନଶୀଳତାର ସହିତ ଭାଙ୍ଗିଥିବା ସୁରଟିକୁ ଠିକ୍ ଭାବରେ ଯୋଡ଼ିଲା। ଗୋବିନ୍ଦା had nearly finished mending the broken trunk when Ranju interrupted him. Father, the draught from the window. Maybe it should be closed. ଗୋବିନ୍ଦ ଭଙ୍ଗା ସୁନ୍ଦରଟିକୁ ଠିକ୍ ଭାବରେ ମରାମତି ଶେଷ କରିବା ମାତ୍ରେ ପୁଅ ରାଞ୍ଜୁ ବାପାଙ୍କୁ ବାଧା ଦେଇ କହିଲା ଯେ ବାପା ଝରକା ପଟୁ ଯେଉଁ ପବନର ସ୍ରୋତ ବହୁଛି ଝରକା ପଟୁ। କ'ଣ କହିଲା ନା ଯେ ବାପା ଝରକା ପଟୁ ପବନ ସ୍ରୋତ ବାହାରୁଛି। Father, the draught from the window. Maybe it should be closed. ତ ମୁଁ ଭାବୁଛି ଝରକାକୁ ବନ୍ଦ କରିଦେଲେ ଭଲ ହେବ। The image now appeared as clean and smooth as a mannequin. There were no traces of the recurring disaster. ତ ଏବେ ମୂର୍ତ୍ତିଟି the image now appeared as clean and smooth as a mannequin. ତ ଏବେ ମୂର୍ତ୍ତିଟି ଦୋକାନ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଥିବା ସୁନ୍ଦର ପୋଷାକଧାରୀ ଏକ ପୂର୍ଣ୍ଣାଙ୍ଗ ମାନବୀୟ ଶରୀର ଭଳି ସୁନ୍ଦର ଏବଂ ଚମତ୍କାର ଦେଖାଗଲା ଏବଂ ଆଉ ପୂର୍ବ ଭଳି ବାରମ୍ବାର ଘଟୁଥିବାର ବିପଦ ଚିହ୍ନ ଆଶଙ୍କା ମଧ୍ୟ ନଥିଲା। The possibility of a gust of wind breaking the image was too remote. ତ ପବନର ସ୍ରୋତ ଗଣେଶର ମୂର୍ତ୍ତିକୁ ଭାଙ୍ଗିବାର ସମ୍ଭାବନା ଆଉ ପ୍ରାୟ ନଥିଲା। But the image had been placed very close to the open window, only a meter away. ତ ପବନ ସ୍ରୋତର ଯେଉଁ ଗଣେଶ ମୂର୍ତ୍ତି ଭାଙ୍ଗିବାର ସମ୍ଭାବନା ଆଉ ପ୍ରାୟ ନଥିଲା। ଗୋବିନ୍ଦା ଏକଥା ଭାବିଲା। ଗୋବିନ୍ଦ ଥଟ୍ କିନ୍ତୁ ମିଟର ଦୂରରେ ଖୋଲା ଝରକାର ଅତି ନିକଟରେ ମୂର୍ତ୍ତିଟିକୁ ରଖାଗଲା। ମାତ୍ର 1 ମିଟର ଦୂରରେ ଖୋଲା ଝରକାର ଅତି ନିକଟରେ ମୂର୍ତ୍ତିଟିକୁ ରଖାଯାଇଥିଲା। So he had shifted the image himself deliberately in order that more light would be available for his work. ତ ନିଜ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତିକୁ ଯଥେଷ୍ଟ ସୂର୍ଯ୍ୟ କିରଣ ଦେବାର ଅଭିପ୍ରାୟରେ ଗୋବିନ୍ଦା କ'ଣ କଲା ନା ଜାଣିଶୁଣି ନିଜେ ମୂର୍ତ୍ତିଟିକୁ ଉଠାଇ ସେଠାକାର ଯେଉଁ ଝରକା ପାଖରେ ନେଇକି ରଖିଥିଲା। And the wet clay would dry up sooner, facing the draught of wind. ତ ଓଦା ମାଟିର ମୂର୍ତ୍ତି ଶୀଘ୍ର ଶୁଖିଯିବ ବୋଲିକି ରଖିଥିଲା। ପବନ ସ୍ରୋତ ଆଡ଼କୁ ମୁହାଁଇଥିଲା। ଓଦା ମାଟିର ମୂର୍ତ୍ତି ଶୀଘ୍ର ଶୁଖିଯିବ। But that the wind could be a destroyer had never entered his mind. He decided, no, the wind, it seems impossible. ତ କିନ୍ତୁ ପବନ ଯେ ବିନାଶକାରୀ ହୋଇପାରେ ଏକଥା ଗୋବିନ୍ଦର ମୁଣ୍ଡକୁ ଜୁଟି ନଥିଲା। ସେ ଦୃଢ଼ ଭାବରେ ଡିସାଇଡ଼୍ କଲା ସେ କହିଲା ଯେ ପବନ କିଛି କରିପାରିବନି, ଅସମ୍ଭବ। No, the wind, it seems impossible. ତ ପାର୍ଟ 2ଟା ଏତିକି ଥିଲା। ଏ ଭିଡ଼ିଓରେ ଆମେ ପାର୍ଟ 2 ବିଷୟରେ ଯାହା ସବୁ ଥିଲା ଡିସ୍କସନ୍ କରିଦେଲି। ଆର ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 3 ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ।